ଓଡ଼ିଶାର ଲୋକମାନଙ୍କୁ ଯାତାୟାତରେ ସୁବିଧା ଦେବା ପାଇଁ on various times government of Odisha ବସ୍ ଚଲାନ୍ତି। ଫାଷ୍ଟ ଆଇଲା ସିଟି ବସ୍। ରକ୍ଷଣାବେକ୍ଷଣ ଅଭାବରୁ ଯେତେବେଳେ ସିଟି ବସ୍ ଗୁଡ଼ା ବିଭିନ୍ନ ଜାଗାରେ ସାରା ଓଡ଼ିଶାରେ ରଷ୍ଟେଡ୍ ହେଲା, ଖତ ଖାଇଲା, ଦୁର୍ବୃତ୍ତମାନେ ଯାଇକିରି ନାନାଦି ପ୍ରକାରର କାମ କଲେ, ସେଇ ବସ୍ ସେବା ସିଟି ବସ୍ ଠପ ପାଇଲା। ଫଳରେ କ'ଣ ମିଳିଲା? ସ୍କ୍ରାପ୍ ଦରରେ ସେଇ ବସ୍ ଗୁଡ଼ାକୁ ବିକ୍ରି କରିଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ସେକେଣ୍ଡ ଆସିଲା ମୋ ବସ୍। ମୋ ବସ୍ ଯେତେବେଳେ ଲଞ୍ଚ ହେଲା, ପ୍ରାଇଭେଟ୍ ବସ୍ ଓନର ମାନେ ଯେଉଁ ଜିନିଷ ଗୁଡ଼ା ଫେସ୍ କରିଥିଲେ ଏଟ୍ ଦି ଟାଇମ୍ ଅଫ୍ ଇନାଗୁରେସନ୍ ଅଫ୍ ସିଟି ବସ୍, ସେମାନେ ଷ୍ଟ୍ରଙ୍ଗଲି ଅପୋଜିସନ୍ କଲେ। କିନ୍ତୁ ସେଇଟା କଲା ବାଦ ବି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ମୋ ବସ୍ ସେବାଟା ଆରମ୍ଭ କଲା। ମୋ ବସ୍ ସେବାରେ ଯେଉଁ ମୋ ବସ୍ ଗୁଡ଼ା କିଣା ହେଇଥିଲା, ସେଇ ଜିନିଷଟା ବି ସିଟି ବସ୍ ସ୍ତରରେ ରଷ୍ଟେଡ୍ ଖାଇଲା, କଳଙ୍କି ଲାଗିଲା, ଖତ ଖାଇଲା, ଦୁର୍ବୃତ୍ତ ଗୁଡ଼ା ବସ୍ ଭିତରେ ନାନାଦି ପ୍ରକାରର କ୍ରାଇମ୍ କଲେ। ଏଣ୍ଡ ମୋ ବସ୍ ଗୁଡ଼ା ବି ସ୍କ୍ରାପ୍ରେ ସ୍ୱାହା ହେଇଗଲା। ଏବେ ଲେଟେଷ୍ଟ ଚାଲିଲା ଲକ୍ଷ୍ମୀ ବସ୍। ଏଟା ତ ଆହୁରି ଆଡଭାନ୍ସ ଲେଭେଲ। ଏଥିରେ କ୍ଲେମ୍ କଲା ହେଲା ବାଇ ଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୟାଟ୍ ଯାତ୍ରୀମାନଙ୍କୁ କମ୍ ଦରରେ ଟ୍ରାଭେଲିଂ କରିବାର ଫ୍ୟାସିଲିଟି ଫ୍ରମ୍ ଇଣ୍ଟିରିୟର ଏରିଆ ଦିଆଯିବ। ସେଥିପାଇଁ ଲକ୍ଷ୍ମୀ ବସ୍ ଯୋଜନା ଲାଗୁ କଲେ ଅନରେବଲ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। କିନ୍ତୁ ଏବେ ଦେଖିବାକୁ ମିଳୁଛି କି ଯେ ଓଡ଼ିଶା ରାଜ୍ୟର ବିଭିନ୍ନ ଜାଗାରେ ରକ୍ଷଣାବେକ୍ଷଣ ଅଭାବରୁ ଏଣ୍ଡ ଲକ୍ଷ୍ମୀ ବସ୍ଟା ସୁଇଟେବଲି ପ୍ୟାସେଞ୍ଜର ସେ ଭଲ୍ୟୁମ୍ରେ ଉଠେଇ ନ ପାରିବା ଦ୍ୱାରା ଟେକ୍ନିକାଲି ବସ୍ ଗୁଡ଼ାର ରକ୍ଷଣାବେକ୍ଷଣ ହେଇପାରୁନାହିଁ। ଯାହାଦ୍ୱାରା ବସ୍ ଗୁଡ଼ା ବିଭିନ୍ନ ଜାଗାରେ ରଷ୍ଟିଂ ଖାଉଛି, ଖତ ଖାଉଛି, ଖରାପ ଅବସ୍ଥାରେ ପଡ଼ିଛି। ଏଣ୍ଡ ଧୀରେ ଧୀରେ ଦୁର୍ବୃତ୍ତମାନେ ସେଇଟା ତାଙ୍କର ଆଡ୍ଡା ବନେଇବେ ଫର୍ ଡୁଇଂ ଦେୟାର ଆକ୍ଟିଭିଟିଜ୍। ଆଉ ଏଇ ଜିନିଷଟା ବି ୱାନ୍ସ ଦି ଇଲେକ୍ସନ୍ ଇଜ୍ ଓଭର, ସିଧାସଳଖ କଥା, ଲକ୍ଷ୍ମୀ ବସ୍ ବି ସ୍କ୍ରାପ୍ ମେଟାଲ ଭ୍ୟାଲ୍ୟୁରେ ବିକ୍ରି କରାହବ ସ୍କ୍ରାପ୍ ମର୍ଚେଣ୍ଟ ମାନଙ୍କୁ। ଏବେ ମୋତେ କୁହନ୍ତୁ, ଗୋଟେ ସ୍ୱାଭିମାନୀ ଓଡ଼ିଆର ଆପଣମାନେ ଟ୍ୟାକ୍ସ ପେଇଂ ମନିରେ ଏସବୁ ଜିନିଷ ଆଉ ପଟୁଆର କରୁଛନ୍ତି। ଆଉ ଏଇଟା କେତେ ଦୂର ତକ୍ ଠିକ୍ କି ଯେ ଆପଣମାନେ ଏଇ ସବୁ ଜିନିଷ କ୍ୟାରି ଫରୱାର୍ଡ଼ କରିକିରି
ପଇସାଟା ଗୁଣ୍ଡ କରୁଛନ୍ତି। ରାଦର ସେତିକି ପଇସା ଯଦି ପ୍ରାଇଭେଟ ବସ୍ ମାଲିକଙ୍କ ଡେଭଲପମେଣ୍ଟ ପାଇଁ ୟୁଟିଲାଇଜ ହେଇଥାନ୍ତା ହୁଏତ ସେମାନେ ବେଟର ସର୍ଭିସ ଦେଇଥାନ୍ତେ। CGTMS PMEGPରେ ପ୍ରାଇଭେଟ ନୂଆ ନୂଆ ବସ୍ ପୁନର୍ ବି ଆପଣମାନେ କ୍ରିଏଟ୍ କରିପାରନ୍ତେ, ଯାହାଦ୍ୱାରା ନ୍ୟୁ ଜେନେରେସନ୍ ଅଫ୍ ବିଜନେସମ୍ୟାନ୍ ଅନ୍ ଟୁର୍ସ ଆଣ୍ଡ ଟ୍ରାଭେଲ ବିଜନେସ୍ ଏଣ୍ଟ୍ରି କରନ୍ତେ ଆମ ରାଜ୍ୟରେ, which could have brought up employment in a larger scale, which could have brought up revenue on a larger scale, and which can also contribute towards the economic condition of several needy people. तो मते कहंतु the policy makers who are sitting on the chair को लेवल रा चिंता करुचंती कि डियर डिप्लोमैट्स आमे ए पॉलिसीटा न अपने करी आमे ए टाइप रो पॉलिसी करू सो दैट ब्रॉडर पिक्चरटा मार्केट रे अणा जाई परिबो। एबे मते कहंतु few private bus owners are operating in our area. तांको बस गुड़ा कहीं लॉन्ग डिस्टेंस चलिकी सक्सेसफुल भी होची, प्रॉफिट भी कमाउची एंड किछि दूर तक पब्लिक सर्विस प्रॉपर वे रे दउची। किंतु गवर्नमेंट मेसिनरीज गुड़ा जेते बेले अप्लाई करा होची ऑन टूर्स एंड ट्रैवल सेक्टर, it is a big failure. Always it is a big failure. Always. तो आपण माने चिंता करंतु को भाबरे आमर खटिखिया टिकस पैसा वेस्ट करा होची। वीडियो को भरपूर मात्रा रे दया करिकी शेयर करंतु। फेसबुक रे जदि देखुचंती फेसबुक पेज को फॉलो करंतु। यूट्यूब चैनल आकर्षण रोड्स रे जदि देखुचंती आकर्षण रोड्स को सब्सक्राइब करी बेल आइकन को दबांतु। टिल देन speak for all the corruption going throughout your area.